ବହୁ ଦିନ ହେଲା ଆସିପାରୁନାହିଁ ଶବ୍ଦକୁଞ୍ଜ ପରିବାର। ଇଚ୍ଛା ତ ବହୁତ, ସମୟ ଭାବ ନାହିଁ ତାର ଅନ୍ୟ ଦ୍ୱାର। ବହୁ ଦିନ ହେଲା ଆସିପାରୁନାହିଁ ଶବ୍ଦକୁଞ୍ଜ ପରିବାର। ଇଚ୍ଛା ତ ବହୁତ, ସମୟ ଭାବ ନାହିଁ ବି ତା ଅନ୍ୟ ଦ୍ୱାର। କି କରିପାରିବି, ଉପାୟ ବି ନାହିଁ, ସେଥିପାଇଁ କ୍ଷମା କର। ଶବ୍ଦକୁଞ୍ଜ ପରିବାର ଏବଂ ମୋର ପ୍ରିୟ ଏହି ପରିବାରର ସମସ୍ତ ସଦସ୍ୟ ଓ ସଦସ୍ୟଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ନେଇ ଆସିଛି ମୋର ବହୁତ ଦିନ ପରେ ଏକ କବିତା। ଯେଉଁ କବିତାର ଶୀର୍ଷକ ହେଉଛି ଭାବି ସରପଞ୍ଚ ଟିକେଟ। ଭାବି ସରପଞ୍ଚ ଟିକେଟ। ତାହେଲେ ଆରମ୍ଭ କରିବା ଏଥର। ଆସନ୍ତୁ। ମୋର ଶୀର୍ଷକ ହେଉଛି ଭାବି ସରପଞ୍ଚ ଟିକେଟ। ଘରଣୀ ରାଣୀ ମୋ କୋଟାରେ ପାଇଛି ଭାବି ସରପଞ୍ଚ ଟିକେଟ। ଲାଇଫ ଷ୍ଟାଇଲ ବଦଳି ଯାଇଛି, ଦିଶୁଛି ସୁପର ସ୍ମାର୍ଟ। ଘରଣୀ ରାଣୀ ମୋ କୋଟାରେ ପାଇଛି ଭାବି ସରପଞ୍ଚ ଟିକେଟ। ଘରେ କେତେବେଳେ ରହୁନେଇ ଆଉ ପାଉନି ଜମାରୁ ରେଷ୍ଟ। କରମୀ ମେଞ୍ଚାଏ ଯୋଗାଡ଼ କରିକି କହୁଛି ଦେବି ମୁଁ ବେଷ୍ଟ। ଘରଣୀ ରାଣୀ ମୋ କୋଟାରେ ପାଇଛି ଭାବି ସରପଞ୍ଚ ଟିକେଟ। ରାତି ନ ପାହୁଣୁ କରମୀଙ୍କ ଫୋନ, ବ୍ୟସ୍ତ ତାଙ୍କ ହ୍ୟାଣ୍ଡ ସେଟ। ଚା କଫି ବନେଇ ବାଇଆ ହେଲେଣି, ସାଜି ଗୋଟେ ସରଭ୍ୟାଣ୍ଟ। ଘରଣୀ ରାଣୀ ମୋ କୋଟାରେ ପାଇଛି ଭାବି ସରପଞ୍ଚ ଟିକେଟ। ଦାମୀ ଲିପଷ୍ଟିକ, ଦାମୀ ଦାମୀ ଶାଢ଼ୀ, ଦେଖି ଦେଖି ଚଢ଼ା ରେଟ। କିଣିକି ନୀତି ସେ ମୋ ବ୍ୟାଙ୍କ ବାଲାନ୍ସ କରିଲାଣି ପୁରା ୱେଷ୍ଟ। ଘରଣୀ ରାଣୀ ମୋ କୋଟାରେ ପାଇଛି ଭାବି ସରପଞ୍ଚ ଟିକେଟ। ଅଳପ ହସିକି ଭାଷଣ ଦେଉଛି ଯେମିତି ପୁରୁଣା ଖେଳାଳି। କି ଯାଦୁ ରଖିଛି ଭାଷଣରେ ତାର, ସଭିଏ ଲଗାନ୍ତି ଗହଳି। ଯେତେ ମନା କଲେ ମାନୁନେଇ ଜମା, କହୁଛି ଜଷ୍ଟ ସଟପ। ଚାନ୍ସ ମିଳିଛି ଛାଡ଼ିବି କାହିଁକି, ହେବି ନାହିଁ ମୁଁ ଫଲପ। ଚୁପଚାପ ତୁମେ ଘର କଥା ବୁଝ, କର ନାହିଁ ଏତେ ନାଟ। ଭୋଟିଂ ଦିନ ଆଗରୁ ଯୋଗାଡ଼, ଟଙ୍କା 10 ଲକ୍ଷ ନୋଟ। ଘରଣୀ ରାଣୀ ମୋ କୋଟାରେ ପାଇଛି ଭାବି ସରପଞ୍ଚ ଟିକେଟ। ଥରଟେ ଜିତିଲେ 7 ପୁରୁଷକୁ ବନେଇବି ଖାଲି ଫ୍ଲାଟ। ହସ ଖୁସି ଭରା ଜୀବନେ କାଟିବା, ଆନନ୍ଦେ ହୋଇକି ଫ୍ୟାଟ। ଘରଣୀ ରାଣୀ ମୋ କୋଟାରେ ପାଇଛି ଭାବି ସରପଞ୍ଚ ଟିକେଟ। ଧନ୍ୟବାଦ। ଜୟ ଜଗନ୍ନାଥ।